ଦେଖନ୍ତୁ ପାପୁନ ତା ବାବାର ଗଞ୍ଜି ପିନ୍ଧିକି ବୁଲୁଛି। ଟିକେ ଦୂରକୁ ଗଲୁ, ଦେଖିବେ ସମସ୍ତେ ତୋତେ କେମିତି ଦେଖାଯାଉଛୁ। ଅନା ଅନା, ଏପଟକୁ ଏପଟକୁ। ଦେଖନ୍ତୁ ଦେଖନ୍ତୁ କେମିତି ଦେଖାଯାଉଛି ତା ବାବା ଗଞ୍ଜିରେ। ତା ବାବାର ଟି ସାର୍ଟ ପିନ୍ଧି ଦେଇଛି। ବାବାଙ୍କ ଟି ସାର୍ଟ ପିନ୍ଧିକିରି ତାର ସେ ବୁଲୁଛି। ଆଉ ମୋ ଝିଅ କେମିତି ଦେଖାଯାଉଛି ତା ବାବାଙ୍କ ଟି ସାର୍ଟରେ, ନିଶ୍ଚୟ କମେଣ୍ଟ କରିବେ। ଓକେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଣ୍ଣସ୍ମିତା, ଆପଣ ସମସ୍ତଙ୍କୁ welcome କରୁଛି ମୋର ଚ୍ୟାନେଲ୍ ପାପା କିପରି ପାପନକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖୁଛନ୍ତି, ସେ ତା ବାବାଙ୍କର ମାନେ ଡ୍ରେସ୍ ପିନ୍ଧିକି ବୁଲୁଛି। ଏବେ ବର୍ତ୍ତମାନ ପ୍ରାୟ 8ଟା ଖଣ୍ଡେ ହେବଣି। ଆମର ତାର ଖାଇବା ସରିଗଲାଣି। ଆମେ ଏବେ ଯିବୁ ଟିକେ ମାଛ କିଣିବାକୁ ମାଛ ମାର୍କେଟ। ଆଜି ମାଛ କିଣିବା ପାଇଁ ଆମେ କେଉଁଠିକି ଯାଉଛୁ? ଆମେ ପାଖାପାଖି ଆସିକି ପହଞ୍ଚିଗଲାଣୁ ମାଛ ମାର୍କେଟରେ। ତ ଏଇଟା ପରିବା ମାର୍କେଟ, ଆଜି ବହୁତ ଗହଳି। ଏଇଟା ହେଉଛି ଛତ୍ରପୁରର ମାଛ ମାର୍କେଟ। ଆମେ ଏବେ ଆସିକି ମାଛ ମାର୍କେଟରେ ପହଞ୍ଚି ଗଲାଣୁ। ବହୁତ ବଡ଼ ମାର୍କେଟଟା। ଏଠି କେବଳ ମାଛ ମିଳେ ଆଉ ନନଭେଜ୍ ଆଇଟମ୍ଟା ମିଳେ ଏଠି। ତ ପ୍ରାୟ ମାନେ ଡେ ଦେଖିକି ନନଭେଜ୍ ମିଳେ। ବୁଧବାର, ଶୁକ୍ରବାର ଆଉ ରବିବାରରେ ବେଶୀ ମିଳେ। ବାକି ଗୁଡ଼ାକ ଦିନରେ ଏତେ ମିଳେନି, ମାଛ ବନ୍ଦ ରୁହେ। ଆମେ ଏବେ ଆସିଗଲାଣୁ, ହେଲେ କ'ଣ ହେବ, ମାଛ ମାର୍କେଟ ଟୋଟାଲ୍ ବୁଲିଗଲୁ। ତା ବାବାଙ୍କର ଏଇଟା ଦେଖନ୍ତୁ, ଜେଲି ଫିସ୍ଟା, ଜେଲି ଫିସ୍ ଦେଖନ୍ତୁ। ଏଇଟା ଚିଙ୍ଗୁଡ଼ି। ଏଠି ଟିକେ ମାଛ ମାନେ ଆଗ ସବୁ ଜାଗା ଅପେକ୍ଷା ଟିକେ କମ୍ ରେଟ୍ ରୁହେ, ଯେହେତୁ ବାଲୁଗାଁଟା ପାଖରେ। ତ ଏଇଟା ଜେଲି ଫିସ୍ଟା ଗଲା। ବାକି ବହୁତ ଭେରାଇଟିର ମାଛ ମିଳିଯାଏ ଆପଣଙ୍କୁ, ଛୋଟ ମାଛ, ବଡ଼ ମାଛ, ସବୁ ପ୍ରକାରର ମାଛ ମିଳିଯାଏ। ହେଲେ ଏଠି ଆମର ମାଛ ଚଏସ୍ ହେଲାନି, ତ ଆମେ ଚାଲିଲୁ ଗଞ୍ଜାମ। ଗଞ୍ଜାମରେ ବି ଆମର ମାଛ ଚଏସ୍ ହେଲାନି, ତ ଆମେ ଆସିକି ପୁଣି ପହଞ୍ଚିଗଲୁ ଋଷିକୁଲ୍ୟା ନଦୀ କୂଳରେ। ଋଷିକୁଲ୍ୟା ନଦୀ କୂଳରେ ଆମର ମାଛ ଚଏସ୍ ହେଇଛି। ଏଇଟା ଆମର ବାଇଶିଆଲ ଏ ମେଞ୍ଜିଆ ମାଛଟା ଓଜନ ହେଉଛି। ତା ପାଖରେ ଅଛି ଖୁରାଣ୍ଡି, ସେଇଟା ବି ଆମେ ନେବୁ। ଏଟା କେତେ ରହୁଛି? ଚୁଙ୍ଗୁଡ଼ି କେତେ ରେ? 400 ଟଙ୍କା ଏଇଟା ଗୋଲଟା। ପାଣିରେ ପକେଇଛନ୍ତି ଜିଅନ୍ତା। ଆଉ ଉପରୁ ଦିଆ ହବନି କି ତମକୁ? ପାଣି ଦେଇଦେବୁ। ଏ ଚୁଙ୍ଗୁଡ଼ିରେ କଣ ପାଣି ଦେବୁ? ତାହେଲେ ମରିବୁନି, ଅମର ହେଇ ରହେ ନା ତୁ। ଅମର ହେଇଥା। କାହିଁକି ଭଗବାନ? ତିନି ପିସିଆ କର, ତିନି ପିସିଆ କର ନା, ସେ ଦି ପିସ୍ କରେ। ନା, ବହୁତ ବଡ଼। ହଁ, ହଉ ବା, ଭଲ ଲାଗିବ। ହଉ। ମାଲୋ, ତିନି ପିସ୍। ତିନି ପିସ୍ ଭଲ ଲାଗିବ। ଆଉ ନାଇଁ, ଭଜା ରେ ଯେତେ ଯାହେଲେ ଭଜା। କେତେ ହେଲା ଆମର? 240 ଟଙ୍କା। ନାଇଁ। ଓକେ ଫ୍ରେଣ୍ଡସ୍, ଆମେ ଏବେ ଆସି ଘରେ ପହଞ୍ଚି ଗଲାଣୁ। ମାଛ ଦେଖୁଛନ୍ତି, ଏଇଟା ଖୁରାଣ୍ଡ ମାଛ। ଖୁରାଣ୍ଡି ମାଛଟାକୁ ମାନେ କାଟିକି ଆଣିଛୁ, ବାକି ମେଞ୍ଜିଆ ଗୁଡ଼ାକ ସେମିତି ଗୋଟା ନେଇକି ଆସିଛୁ। ତ ଏଇ ମାଛ ପାଇଁ ଆମେ ଆଜି ଗଲୁ ଛତ୍ରପୁର, ଛତ୍ରପୁର ମାଛ ମାର୍କେଟ, ସେଠୁ ଗଲୁ ଗଞ୍ଜାମ, ଗଞ୍ଜାମରୁ ଋଷିକୁଲ୍ୟା ନଦୀ କୂଳ। ଋଷିକୁଲ୍ୟା ନଦୀ କୂଳରେ ଆମକୁ ଏଇ ମାଛଟା ମିଳିଲା। ଏଗୁଡ଼ା ନଦୀ ମାଛ, ଟେଷ୍ଟ ବି ଭଲ ଥାଏ। ତ ଋଷିକୁଲ୍ୟା ନଦୀଟା ଆମର ଘରଠୁ ମାତ୍ର 10 କିଲୋମିଟର ବାଟ। ଆମେ କିଲେ ମାଛ ପାଇଁ 10 କିଲୋମିଟର ଯାଇଥିଲୁ ଆଜି ଆଣିବାକୁ, କାରଣ ଏଇଠି କୌଣସି ବି ମାଛ ୟା ବାବାଙ୍କର ପସନ୍ଦ ଆସିଲାନି, ପାପୁନ ବାବାଙ୍କର। ତ ଆମେ ଯାଇକିରି ନେଇକି ଆସିଛୁ। ଏବେ ମାଛଟାକୁ ଭଜା ହେବ, ଭଜା ମାଛକୁ ପଖାଳ ଭାତ ଖିଆ ହେବ। ମୁଁ ଏବେ ଲୁଣ ହଳଦୀ ଧୋଇକି ଲୁଣ ହଳଦୀ ଦେଇ ସାରିଲାଣି। ତ ଏବେ ମାଛ ଭଜା, ଭଜା ମାଛକୁ ପଖାଳ ଭାତ ସକାଳେ, ଖରାବେଳେ ମାଛ ବେସର, ଭାତ, ଡାଲି। କଡ଼େଇରେ ତେଲ ପଡ଼ିଗଲା, ଏବେ ମାଛ ପଡ଼ିବ। ଏଇ ଯେଉଁ ଖୁରାଣ୍ଡି ମାଛଟା ମୁଁ ଆଗେ ଭାଜୁଛି। ଏଇ ମାଛଟାକୁ ବେଶୀ ଫ୍ରାଏ କରାହେବନି, ଡିପ୍ ଫ୍ରାଏ ନାହିଁ, ଜଷ୍ଟ ଟିକେ ଭଜା ହେବ ଏପଟ ସେପଟ କରିକି। କାରଣ ଆମେ ମାଛ ଆଣିଲା ବେଳେ ତାଙ୍କୁ ପଚାରିଥିଲୁ, ସେ କହିଥିଲେ ନାଇଁ, ବେଶୀ ମାଛଟା ଭାଜିଲେ ଟେଷ୍ଟ କମିଯିବ। ତ ଯେମିତି ଖଇଙ୍ଗା ମାଛ ଭଜା ହେଉଛି, ଖଇଙ୍ଗାଠୁ ଆଉ ଟିକେ, ଦେଖନ୍ତୁ କେମିତି ପୁରା ନରମ ମାଛଟା। ଆଉ ସେ ତ କହିଛନ୍ତି ପୁରା ଟେଷ୍ଟି ବୋଲି, ଦେଖିବା, ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ଏବେ ମୋର ମାଛ ଭଜା ତ ସରିଗଲାଣି। ଆମେ ଏବେ ଯାଉଛୁ ପଖାଳ ଖାଇବା ପାଇଁ। ବର୍ତ୍ତମାନ ତା ବାବାଙ୍କର ପଖାଳ ଖିଆ ଚାଲିଛି। ମାଛ ଭଜା, ଆମ୍ବ ଚଟଣି, ପଖାଳ ଭାତ, ଆଉ ଏକ୍ସଟ୍ରା କିଛି ହେଇନି। ଯାହା ବି ହେଇଥାନ୍ତା, ଆମେ ଗଲୁ ତ ଆମର ଖିଆ ସରିଗଲା। ଏବେ ମାଛ ବେସର ବି ମୋର ଅଲମୋଷ୍ଟ ଶେଷ ହେଇ ଆସିଲାଣି। ଖୁରାଣୀ ମାଛଟାକୁ ଭଜାରେ ଖାଇକି ମେଞ୍ଜିଆ ମାଛଟାକୁ ଆମେ ରଖିଥିଲୁ ବେସର କରିବା ପାଇଁ। ଏବେ ଆମର ଅଲରେଡ଼ି ବେସର ପ୍ରାୟ ଶେଷ ହେଇ ଆସିଲାଣି। ଏଇଟା ଖରାବେଳ ପାଇଁ। ତ ତ ମୋର ମାଛ ବେସର ଏବେ ସରିଗଲା, ଖିଆପିଆ ବି ସରିଗଲାଣି ଖରାବେଳର। ମୁଁ ଆସିଲି ମୋର ଅଲଗା କାମକୁ। ଆପଣମାନେ ଜାଣିଥିବେ, ମୁଁ ଗଲା ଭିଡ଼ିଓରେ ମୋର କ୍ରାଫ୍ଟ ଦେଖେଇଥିଲି। ତ ମୁଁ ଏବେ କ୍ରାଫ୍ଟ ବନଉଛି। କ୍ରାଫ୍ଟ ବନେଇବା ପାଇଁ ଦେଖନ୍ତୁ, ଏତେ ସାରା ରୋଲ୍ ମୁଁ ନ୍ୟୁଜ୍ ପେପର୍ ରୋଲ୍ ବନେଇକି ରଖି ସାରିଲାଣି। କିଛିଟା ବକ୍ସ ବନେଇଛି, କଲର୍ ପେପର୍ ଏଇଠି ରଖିଛି। ତ ମୁଁ ଏବେ ଯାଉଛି ବନେଇବା ପାଇଁ। ମୋର ପାପୁନ ଶୋଇପଡ଼ିଛି। ସିଏ ଶୋଇଲା ଟାଇମ୍ରେ ହିଁ ମୁଁ ଯାହା ଟିକେ କରିପାରେ। ସିଏ ଉଠିଲେ କରିପାରିବେନି। ତ ଏଗୁଡ଼ା ଦେଖନ୍ତୁ, ଏମିତି ସ୍କୋୟାରର ସବୁ ବନେଇଛି। ଡିଫରେଣ୍ଟ ଡିଫରେଣ୍ଟ କ୍ରାଫ୍ଟ ବନେଇବାକୁ ପଡ଼ିବ। ମୁଁ କେତେଟା କ୍ରାଫ୍ଟ ବନେଇ ସାରିଲାଣି, ସେଗୁଡ଼ାକ ବି ମୁଁ ଏବେ ଆପଣମାନଙ୍କୁ ଦେଖେଇଦେବି। ମୁଁ ମୋର କାନ୍ଥରେ ଲଗେଇଛି, ସେଇଟାକୁ ଦେଖେଇଦେବି। ପାପୁନ ଶୋଇଲା ଭିତରେ ମୁଁ ମୋର ସବୁ କାମ ଶେଷ କରିଦିଏ। ଯେତିକି କାମ ହେଇଥିବ ସେତିକି। ସିଏ ଉଠିଲେ ଆଉ କିଛି ବି କରେଇଦେବନି। ତ ମୁଁ ଏବେ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ୱାଲ୍ ହ୍ୟାଙ୍ଗିଂ ନ୍ୟୁଜ୍ ପେପର୍। ସବୁଥରେ ନ୍ୟୁଜ୍ ପେପର୍ ଲାଗିଛି। ଏଇଟାରେ କିଛିଟା ପ୍ଲାଷ୍ଟିକ୍ ଫୁଲ କଲର୍ ପେପର୍କୁ କାଟିକି କିଛିଟା କରିଛି, ବାକି ନ୍ୟୁଜ୍ ପେପର୍। ଏଇଟା ପୁରା ନ୍ୟୁଜ୍ ପେପର୍ରେ ବନେଇଛି। ତା ପାଖଟା ଦେଖନ୍ତୁ, ପୁରା ନ୍ୟୁଜ୍ ପେପର୍ରେ ବନିଆ ହେଇଛି। ଏବେ ମୁଁ ଆଉ ଗୋଟେ ଦେଖାଉଛି, ଦେଖନ୍ତୁ, ଏଇଟା ବି ସେଇ ନ୍ୟୁଜ୍ ପେପର୍ରେ ବନିଆ ହେଇଛି ଆଉ କିଛିଟା କଲର୍ ଫୁଲ କଲର୍ ପେପର୍ରେ ବନିଆ ହେଇଛି। ବାକି ମୁଁ ଅଲଗା ଗୁଡ଼ାକ ଦେଖେଇବି, ଏପଟେ ରହିଯାଇଛି। ତ ଆହୁରି ବହୁତ ସାରା ମୁଁ ବନେଇଛି, ଯେଉଁଟାକି ମୁଁ ଆଉ ଏବେ ଦେଖେଇନି ଆପଣଙ୍କୁ। ଗୋଟେ ଦିନ ପୁରା ମୁଁ ଗୋଟେ ଭିଡ଼ିଓ ବନେଇବି କେବଳ କ୍ରାଫ୍ଟ, ମୁଁ କେମିତି ଘର ସଜଉଛି କ୍ରାଫ୍ଟରେ ସେଇଟା। ଏବେ ସନ୍ଧ୍ୟା 5ଟା ହେଇଗଲାଣି। ସିଏ ଉଠିକିରି ତାର କାମ ଶେଷ କରିକି ଆମେ ଟିକେ ଆଜି ତଳକୁ ଆସିଛୁ। ପ୍ରାୟତଃ ମୁଁ ତଳକୁ ଆସେ ନା, କିନ୍ତୁ ସେ ଆଜି ଜିଦି କଲା ସବୁବେଳେ ଘର ଭିତରେ ରହିକି, ତ ତଳକୁ ଆସିଛୁ। ବର୍ତ୍ତମାନ ଆମ ପାଖ ଘର ପ୍ରଭାତକୁ ଦେଖିଦେଇଛି। ପ୍ରଭାତକୁ ଦେଖିଦେଇକି ଦୌଡ଼ିଛି। ପ୍ରଭାତକୁ ସିଏ ବହୁତ ଡରେ। ମାନେ ଦୁନିଆରେ ସିଏ ଯଦି କାହାକୁ ଜଣକୁ ଡରେ, ସିଏ ହେଲା ପ୍ରଭାତ। ତାକୁ ବହୁତ ଡରେ। ତ ଡରିକି ତାକୁ ଆସିକିରି ମୋ ପାଖରେ ହାଜର। କାନ୍ଦ ଆରମ୍ଭ ହେଇଗଲାଣି ମୋ ଝିଅର। ମୋ ଝିଅର କାନ୍ଦିବା ସତ୍ତ୍ୱେ ବି ପ୍ରଭାତ ଆସିକି ତାଙ୍କୁ ନେଇକି ପଳେଇ ଗଲେ ପ୍ରଭାତ। ଦେଖନ୍ତୁ ଟମି। ଏଇଟା ଆମେ ପ୍ରଭାତ ଘରକୁ ବର୍ତ୍ତମାନ ଏଣ୍ଟ୍ରି କରୁ କରୁ ଆପଣ ଦେଖିଲେ ଟମି। ଟମି ହେଉଛି ପ୍ରାଚୀର ଝିଅ। ପ୍ରାଚୀ ତାକୁ ଝିଅ ଭଳି ପୁରା ରଖିଛି ଟମିକୁ। ଆଉ ଗୋଟେ ମଧ୍ୟ ତାଙ୍କର ଅଛି, ଆଉ ଜଣେ ତାଙ୍କ ଘରେ, ସେଇଟା ହେଉଛି ରିଷି। ମୁଁ ପରେ କହିବି। Rishi, jump. କହିଲା ଡେ। Rishi, jump. ବେଟେ। Rishi, jump. Rishi, jump. Rishi. କିଛି କୁହନି ସେଟା। ଯିବୁ ରିଷି ପାଖକୁ? Rishi, sit. ଆପଣ ରିଷିକୁ ପ୍ରାଚୀ ଟ୍ରେନିଂ ଦେଉଥିବାର ଦେଖିଲେ, ଟମିକୁ ଦେଖିଲେ। ଏଇଟା ରିଷି। ରିଷି ହେଉଛି ପ୍ରଭାତର ଭାଇ। ମୋ ଝିଅ ଏଇଠି ଏମିତି କରୁଛି। ତ ଆମେ ଆଜି ଟ୍ରେନିଂ ଦିଆ ହେଉଥିଲା ରିଷିକୁ। ତ ଠିକ୍ ଅଛି, ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଭଲ ଲାଗିଲେ ଫ୍ରେଣ୍ଡସ୍, ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।